ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। Welcome to Madhavi's Miscellaneous. ଆଜିର ଚର୍ଚ୍ଚା ଉଡ୍ଡିୟାନ ତନ୍ତ୍ରପୀଠ ମା ବିରଜାଙ୍କ ବିଷୟରେ। ସ୍କନ୍ଧ ପୁରାଣ ଅନୁଯାୟୀ ଏହି କ୍ଷେତ୍ର ମଣିଷମାନଙ୍କର ସମସ୍ତ ରଜଗୁଣକୁ ଧୋଇ ପକାଉଥିବାରୁ ଏହାର ନାମ ବିରଜା କ୍ଷେତ୍ର ହୋଇଛି। ଅନେକ ତନ୍ତ୍ରଗ୍ରନ୍ଥ ଅନୁସାରେ ଦକ୍ଷ ରାଜାଙ୍କ ଯଜ୍ଞ ସ୍ଥଳରେ ମା ସତୀ ଶିବଙ୍କ ନିନ୍ଦା ସହି ନପାରି ମୃତ୍ୟୁବରଣ କରିଥିଲେ। ଭଗବାନ ଶିବ ତାଙ୍କ ଶବକୁ ଧରି ଚାରିଆଡ଼େ ବୁଲୁଥିଲେ, ସେତେବେଳେ ମାଙ୍କ ନାଭିଭାଗ ଏହି ଜାଗାରେ ପଡ଼ିଯାଇଥିଲା। ସେଥିଲାଗି ଏହି କ୍ଷେତ୍ରଟିକୁ ନାଭି କ୍ଷେତ୍ର ମଧ୍ୟ କୁହାଯାଏ। ଏହିଠାରେ ଦେବୀ ଦୁଇଭୁଜା ଦୁର୍ଗା ନାମରେ ପୂଜା ପାଆନ୍ତି। ଏହି ଦେବୀଙ୍କର ଗୋଟିଏ ହାତରେ ତ୍ରିଶୂଳ ଓ ଅନ୍ୟ ହାତଟିରେ ମହିଷାସୁରର ଲାଙ୍ଗୁଳ ଶୋଭା ପାଏ। ଏହି ପୀଠରେ ମହିଷାସୁର ମଇଁଷି ରୂପରେ ଖୋଦିତ, ଯାହାକି ଅନ୍ୟ କେଉଁଠି ଦେଖାଯାଏ ନାହିଁ। ଏହି କ୍ଷେତ୍ରରେ ମା ନିଜ ମସ୍ତକରେ ଗଣପତି, ଶିବଲିଙ୍ଗ, 6ଟି ଯୋନି, ନାଗରାଜ ଏବଂ ଅର୍ଦ୍ଧଚନ୍ଦ୍ର ଧାରଣ କରିଅଛନ୍ତି। ମାଘ ମାସର ଅମାବାସ୍ୟାରେ ମାଙ୍କର ଜନ୍ମଦିବସ ପାଳନ କରାଯାଏ। ଏହି ଅମାବାସ୍ୟାକୁ ଓଡ଼ିଶାରେ ତ୍ରିବେଣୀ ଅମାବାସ୍ୟା ଏବଂ ଓଡ଼ିଶା ବାହାରେ ମୌନୀ ଅମାବାସ୍ୟା କୁହାଯାଇଥାଏ। ଦେବୀଙ୍କର ସମସ୍ତ ପୂଜାମାନଙ୍କ ଭିତରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ରହସ୍ୟ ଦୁର୍ଗା ପୂଜା ଏବଂ ଶାକ୍ତ ରଥଯାତ୍ରା ପ୍ରସିଦ୍ଧ। ଏହା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲେ। ମା ସିଂହଧ୍ୱଜ ରଥରେ ବସି ରଥଯାତ୍ରା କରନ୍ତି। ମାଙ୍କର ପ୍ରଥମାଷ୍ଟମୀ, ରଜ ସଂକ୍ରାନ୍ତି, କୁମାର ପୁନେଇ, ମାଘ ଅମାବାସ୍ୟା ଏବଂ ସାବିତ୍ରୀ ଅମାବାସ୍ୟା ପର୍ବ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସରେ ପାଳିତ ହୁଏ। ମନ୍ଦିର ଭିତରେ ମାଙ୍କ ଚାରିପାଖେ 108 ଶିବଲିଙ୍ଗ ସହିତ ଗଣେଶ ଓ କାର୍ତ୍ତିକ ରହିଥିବା ବେଳେ ବାମ ପାର୍ଶ୍ୱରେ ପିଣ୍ଡଦାନ ପାଇଁ ରହିଛି ଏକ ନାଭିଗୟା କୂପ। ଏଥିସହିତ ଏହି ମନ୍ଦିରର ଚାରିଦିଗରେ 4ଗୋଟି ଦ୍ୱାର ଅଛି, କିନ୍ତୁ ଆଜି ଯାଏଁ କେବେ ବି ପଶ୍ଚିମ ଦ୍ୱାରଟି ଖୋଲାଯାଇନାହିଁ। କାରଣ କିମ୍ବଦନ୍ତୀ ଅନୁସାରେ ମାଳିକାରେ କୁହାଯାଇଛି କି କଳିଯୁଗ ଶେଷରେ ଯେତେବେଳେ ଭୈରବୀ ଡାକ ଦେବେ, ସେତେବେଳେ ଏହି ପଶ୍ଚିମ ଦ୍ୱାରଟି ଆପେ ଆପେ ଖୋଲିଯିବ। ମାଙ୍କର ଶାରଦୀୟ ଶାକ୍ତ ରଥଯାତ୍ରା ପ୍ରସିଦ୍ଧ। ରଥଟିର ନାମ ସିଂହଧ୍ୱଜ। ଏହାର ଉଚ୍ଚତା 45 ହାତ 12 ଆଙ୍ଗୁଳ। ଏହି ରଥରେ ସାରଥୀ ରୂପେ ଅଛନ୍ତି ଚତୁର୍ମୁଖ ବ୍ରହ୍ମା। ରଥରେ 2ଟି ଅଶ୍ୱ ଧାବମାନ ମୁଦ୍ରାରେ ସୁସଜ୍ଜିତ। ଏହି ଦିବ୍ୟ ରଥରେ ରଥାରୂଢ଼ ହୋଇ ମା 9 ଥର ବେଢ଼ା ପରିକ୍ରମା କରନ୍ତି। ମାଘ ମାସ ଅମାବାସ୍ୟା ତିଥିରେ ମାଙ୍କ ଜନ୍ମଦିବସଟି ବେଶ୍ ହର୍ଷ ଉଲ୍ଲାସର ସହକାରେ ପାଳନ କରାଯାଇଥାଏ। ଏହି ବର୍ଷ 2025 29 ଜାନୁଆରୀରେ ଅମାବାସ୍ୟାଟି ପଡ଼ୁଅଛି। 144 ବର୍ଷର ବ୍ୟବଧାନରେ ପଡ଼ିଥିବା ମହାକୁମ୍ଭ ମେଳାର ତୃତୀୟ ସାମୂହିକ ଦିବ୍ୟ ସ୍ନାନ ଏହି ମୌନୀ ଅମାବାସ୍ୟା ଦିନ ପ୍ରୟାଗରାଜରେ ଆୟୋଜିତ କରାଯାଇଅଛି। ମାଙ୍କ ମହିମା ତ ଅସୀମ ଅପାର। ତାଙ୍କ ବିଷୟରେ କିଞ୍ଚିତ ମାତ୍ର ତଥ୍ୟ ଏହି ଭିଡ଼ିଓରେ ଉପସ୍ଥାପିତ କରିବା ପାଇଁ ମୁଁ ଚେଷ୍ଟା କରିଛି। ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମାଙ୍କ ସମ୍ମୁଖରେ ଯୋଡ଼ହସ୍ତ ହୋଇ କ୍ଷମା ପ୍ରାର୍ଥନା ଜଣାଉଛି। ଜୟ ମା ବିରଜା।